ଆଜି ହେଉଛି କାର୍ତ୍ତିକ ମାସର ବଡ଼ ଓଷା, ଶ୍ରେଷ୍ଠ ଦିନ ବଡ଼ ଓଷା। ଆଜି ଭକ୍ତଙ୍କ ଗହଳି ଲାଗିଥିଲା, କୋଭିଡ଼ କଟକଣା ଭିତରେ ଗାଇଡ଼ଲାଇନ ଅନୁସାରେ ହିଁ ଭକ୍ତଙ୍କ ଗହଳି ଲାଗିଥିଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ। ଏନେଇ ସିଧାସଳଖ ଆମେ ଆସି ପହଞ୍ଚିଥିଲେ ବାବା ଆଖଣ୍ଡଳମଣିଙ୍କ ପୀଠରେ। ଏନେଇ ସିଧାସଳଖ ଦେଖିବା କିଭଳି ରହିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରର ଦୃଶ୍ୟ। ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ। ଆଜି ଏଇ ପଞ୍ଚୁଗରେ ମାନେ ଆମର ଯେଉଁ ଶ୍ରେଷ୍ଠ ଓଷା ଯେଉଁଟା ବଡ଼ ଓଷା, ଆଉ ଏଠି ବହୁତ ଭଲ ଲାଗୁଛି। ଆଜି ଆସିଛି ଭକ୍ତମାନଙ୍କର, ଭଗବାନଙ୍କୁ ଡାକୁଛି, ଭଗବାନ ଯାହା ବି ତାଙ୍କର ମନସ୍କାମନା ଅଛି ତାଙ୍କୁ ପୂରଣ କରନ୍ତୁ। ଆଉ ଏଇ କୋଭିଡ଼ର ଯେଉଁ କଟକଣା ଭିତରେ ଯେତିକି ନିରାମ୍ବର ସହିତ ପାଳନ ହେଉଛି ତ ବହୁତ ଭଲ, ସେଇଟା ମୁଁ ଭଗବାନଙ୍କୁ ଡାକୁଛି। କିନ୍ତୁ ଅତି ଶୀଘ୍ର ଭଗବାନ ମାନେ ଲୋକଙ୍କ ଉପରେ ଦୟା କରନ୍ତୁ ଆଉ ଏସବୁ ଦୂରେଇ ଦିଅନ୍ତୁ। ମୋ ନାଁ ସୁକାନ୍ତ କୁମାର ନାୟକ, ଏଇ ଆଖଣ୍ଡଳମଣି କମିଟିର ଜଣେ ବରିଷ୍ଠ ସଦସ୍ୟ। ଆଜି କେମିତି କ'ଣ ପୂଜା ବଡ଼ ଓଷା ପାଳନ କରାଯାଉଛି? ଆଜି ଆମର ତ ଏତେ କମ୍ ଲୋକ ହୁଅନ୍ତିନି, କେବେ ବହୁତ ଜୋରେ ହୁଏ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ସବୁ କୋଭିଡ଼ ନୀତି ନିୟମ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସେ ପୂଜା କାର୍ଯ୍ୟକ୍ରମ କେବଳ ନୀତି ନିୟମରେ ଟିକେ ଚାଲିଛୁ ଆଉ। ଲକ୍ଷ୍ମୀପ୍ରିୟା ମଲ୍ଲିକ, ବହୁତ ଭଲ ଲାଗୁଛି ଠାକୁରଙ୍କର। ଆମର ପଞ୍ଚମ ପାଞ୍ଚ ଦିନ ବଡ଼ ଓଷା ଇଏ ଆମର ଠାକୁରଙ୍କର, ଆମ ଠାକୁରଙ୍କ ଦେଇ ଆସିଥିଲି ଦର୍ଶନ କରିବା ପାଇଁ। ଏଇ ଭିଡ଼ ଭିତରେ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ବି, ବହୁତ ଭଲ ସବୁ ବ୍ୟବସ୍ଥା ଅଛି, ଭଲ ଅଛି, ଷ୍ଟିରି ଅଛି, ଲାଇନ୍ ଉପରେ ଯାଉଛନ୍ତି, ସବୁ ଠିକ୍ ଅଛି। ଆଉ ଠାକୁରଙ୍କୁ ଆମର ଏତିକି ବିନତି, କରୋନା କେମିତି ଉଠିଯାଉ, ଆଗ ଭଳି ଯେମିତି ଆମର ପାଳନ ହେଉଛି ଠାକୁର ସେମିତି ପାଳନ ହେଉ। ତୁମ ମନରେ ଗୋଟିଏ ଆଶା, କେବେ ସରିବ କୋଭିଡ଼, ଆଉ ଆଗ ଭଳି ଯେମିତି ଆୟୋଜନ ହେଉଥିଲା, ଭକ୍ତଙ୍କ ଗହଳି ରହୁଥିଲା, ସେମିତି ଗହଳି ରହିବ, ଏହା ଦେଖିବାର ବାକି ରହିଲା କେବେ କୋଭିଡ଼ ଗାଇଡ଼ଲାଇନ୍ ଉଠୁଛି ଆଉ ଭକ୍ତଙ୍କୁ ଯେମିତି ଆଗ ଭଳି ଦର୍ଶନ ମିଳୁଥିଲା ସେମିତି ଦର୍ଶନର ସୁବିଧା ମିଳୁଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନ, ଏଚ୍ଆର୍ ଟିଭି ଓଡ଼ିଆ।